କେବଳ ବିଶ୍ୱାସ ଭିତରେ ପ୍ରଭୁଙ୍କୁ ଆମେ ପାଇଥାଉ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଭାଇ, ଆପଣଙ୍କର କ'ଣ ଟିକେ କୁହନ୍ତୁ। ସନ୍ତୋଷ କୁମାର ମହାନ୍ତି, ମୁଁ ବ୍ରହ୍ମପୁର ଆସିଛି। ବ୍ରହ୍ମପୁର ପାର୍ଟି ଆଜି ସବୁ, ଆଉ ପ୍ରାୟ ଯେତେବେଳେ ଦେଖିବେ ବ୍ରହ୍ମପୁର ଲୋକ ବେଶୀ। ଜଗନ୍ନାଥଙ୍କର ସେ ଜଗନ୍ନାଥଙ୍କ ଆଶୀର୍ବାଦ। ଆପଣ ଅନୁଭୂତି କହିବେ, ଭକ୍ତମାନେ ଚାହିଁଛନ୍ତି ବ୍ରହ୍ମପୁର ଲୋକ କ'ଣ କହିବେ। ଅନୁଭୂତି ଅଛି? ଅନୁଭୂତି ବହୁତ ଅଛି। ମୋ ବାପା ବର୍ତ୍ତମାନ ଚାଲି ଯାଇଛନ୍ତି ବର୍ଷ ତଳେ। ମୋ ବାପା ସବୁବେଳେ ଖୋଜନ୍ତି ମୋତେ ବେଶୀ, କିନ୍ତୁ ଭାଗ୍ୟର ଖରାପ, ମୁଁ ଯାଇପାରିନି ତାଙ୍କ ପାଖକୁ। ମାନେ ତାଙ୍କ ପାଖକୁ ମୁଁ ଯାଇପାରିଲି ନଥିଲି, ତାଙ୍କ ପାଖକୁ ମୁଁ ଯାଇପାରିଲିନି, ମୋ ବାପାଙ୍କ ପାଖକୁ। ସୁନାଗଡ଼ାରେ ଥିଲେ, ସୁନାଗଡ଼ା, ସୁନାଗଡ଼ା କୋରାପୁଟ ଡିଷ୍ଟ୍ରିକ୍ଟରେ ଥିଲେ। ବାପାଙ୍କ ପାଖକୁ ନ ଯିବା ପାଇଁ ଦୁଃଖ ପ୍ରକାଶ ଆପଣ କରିଛନ୍ତି ନିଶ୍ଚିତ। ପାଖରେ ବାପାଙ୍କ ତ ଦେହାନ୍ତ ହେଇଗଲା। ଆଜ୍ଞା। ଶେଷ ଦର୍ଶନ କରିନାହାନ୍ତି, ମନରେ ଗୋଟେ ଅଫସୋସ ରହିଗଲା, ଦୁଃଖ ରହିଛି। ଦୁଃଖ ରହିଯାଇଛି। ବାପା ସମସ୍ତେ ଦିନେ ନା ଦିନେ ଯିବେ, ଏ ପ୍ରକାର ଭାବକୁ ନେଇ ଆପଣ ଦୁଃଖ ପ୍ରକାଶ କଲେ କିଛି ହେବନି। ଆଜ୍ଞା। ମନୋବଳ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଅନୁଭୂତି ଆମର କାର୍ଯ୍ୟକ୍ରମ। ଅନୁଭୂତି ଅଛି। ଆମର ଅନୁଭୂତି ଟିକେ କହିବେ। ଆଜ୍ଞା, ଅନୁଭୂତି ଅଛି। ଗୋଟେ ରଥଯାତ୍ରା ଚାଲିଥିଲା, ଆମେ ଗୋଟେ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ଆମେ ବାହାରିଲୁ ଯେ ଆମେ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସେ ଟାଇମ୍ରେ ଏମିତି ବର୍ଷା ଆସିଲା, ଆମେ ଆଉ ମାନେ ସମସ୍ତେ ଯେଉଁ ଆମେ 5 ଜଣ ଆସୁଥିଲେ, କହୁଥିଲେ ଆମେ ଯାଇପାରିବାନି। କିନ୍ତୁ ଭଗବାନଙ୍କର ମୁଁ ସବୁବେଳେ ଡାକେ ଯେ ମୁଁ ନିଶ୍ଚିତ ଯିବି, ଜଗନ୍ନାଥ ମୋତେ ଡାକିଛନ୍ତି, ମୁଁ ନିଶ୍ଚିତ ତାଙ୍କ ପାଖକୁ ଯିବି। ଏତେ ବର୍ଷା ଫର୍ଷା ହେଲେ ମଧ୍ୟ ପହଣ୍ଡି ଚାଲିଥିଲା, ପହଣ୍ଡିରେ ବଳଭଦ୍ର ସୁଭଦ୍ରା ପଳେଇଥିଲେ, କିନ୍ତୁ ଜଗନ୍ନାଥ ଆମକୁ ଜଗିଥିଲେ ଯେ ମୋ ଭକ୍ତ ଆସିବେ, ମୁଁ ତାଙ୍କୁ ଦର୍ଶନ କରି। ସେ ଭଗବାନ ବି ସେମିତି ଆମକୁ ଅଣେଇକିରି ଦେଖିକିରି, ଆମକୁ ଦେଖିଲା ପରେ ସେ ଜଗନ୍ନାଥ ପହଣ୍ଡି ହେଲେ ଆଉ ଶ୍ରୀ ମାଉସୀ ମାଆଙ୍କ ପାଖକୁ ଗଲେ। ପ୍ରକୃତରେ ରଥଯାତ୍ରା କ'ଣ, ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁ ଯେତେବେଳେ ତାଙ୍କ ଯାତ୍ରାରେ ବାହାରନ୍ତି, ସେ ଭକ୍ତଙ୍କୁ ଅପେକ୍ଷା କରନ୍ତି। ନିଶ୍ଚିତ କରନ୍ତି। ଭକ୍ତ ନ ଆସିଲେ ସେ କେବେ ଯାଆନ୍ତିନି। ତାଙ୍କର ସେତିକି ଭକ୍ତ ସହିତ ସମ୍ପର୍କ ଥାଏ, ଯୋଡ଼ି ହୋଇଥାଏ। ଭଗବାନ ଭକ୍ତଙ୍କ ସହିତ ସମ୍ପର୍କ ରଖିଥାନ୍ତି, ଭକ୍ତ ସମ୍ପର୍କ ଭଗବାନ ପାଖରେ ରଖନ୍ତି। କାହିଁକି ମୁଁ ଯେଉଁ ମାସେ, ମୁଁ ପ୍ରତି ମାସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସେ। ମୁଁ ଯେଉଁ ମାସ ଆସେନି, ମୋତେ ସେ ଦର୍ଶନ ଦିଅନ୍ତି ସ୍ୱପ୍ନରେ ଯେ ମୁଁ ତୋ ପାଖକୁ ଆସିନି, ତୁ ମୋ ଦେଖେ, ମୋ ସ୍ୱପ୍ନରେ ତମକୁ ଦେଖାଏ। ମୁଁ ସବୁବେଳେ ଭଗବାନଙ୍କୁ ସବୁ ପ୍ରତି ମାସରେ ଆସେ। ପ୍ରତି ମାସ ଯେଉଁ ମାସରେ ଆସେନି, ମୁଁ ଭଗବାନଙ୍କୁ ଦର୍ଶନ କରେ, ଆଉ ସେ ସ୍ୱପ୍ନରେ ଆସନ୍ତି ମୋତେ ଦର୍ଶନ, ମାନେ ପୁନଃ ଦର୍ଶନ ଦିଅନ୍ତି। ପ୍ରକୃତରେ କର୍ମ ଭିତରେ ଯେତେବେଳେ ରହିଯାଆନ୍ତି, ନ ଆସିପାରନ୍ତି, ପ୍ରଭୁ ମଧ୍ୟ ଭକ୍ତଙ୍କୁ ସ୍ୱପ୍ନାଦେଶ କରିକି ସ୍ୱପ୍ନରେ ଦର୍ଶନ ଦିଅନ୍ତି। ସେ ଯେଉଁ ସ୍ୱପ୍ନ ପାଇଛନ୍ତି, କେତେ ଥର ସ୍ୱପ୍ନ ପାଇ? ମୁଁ ଯେବେ ନ ଆସେ, ମୁଁ ସେ ପ୍ରତି ମାସରେ ସେ ଦର୍ଶନ ଦିଏ। ମୁଁ ପ୍ରତି ମାସରେ ଆସେ, ଭଗବାନ ସହିତ ମୋର ସମ୍ପର୍କ ହେଇଯାଇଛି। ଆଉ ଯେଉଁ ମାସରେ ନ ଆସେ, ସେ ମୋତେ ଦର୍ଶନ ଦିଅନ୍ତି। ପ୍ରତି ମାସରେ ଆପଣ ପୁରୀକି ଆସି ଜଗନ୍ନାଥଙ୍କର ଦର୍ଶନ କରନ୍ତି ନିଶ୍ଚିତ ଭାବରେ। କେତେ ବର୍ଷ ହେଲା ଆସିଲେଣି, କେତେ ମାସ ଅତିକ୍ରମ କଲେଣି? ବର୍ତ୍ତମାନ ତ ଯେଉଁ କରୋନା ପରେ ମୁଁ ଆସିପାରିନଥିଲି। ବର୍ତ୍ତମାନ ପ୍ରତି ମାସରେ ମୁଁ ଆସେ। ଆଉ ମୁଁ ଆଜି 10 ବର୍ଷ ହେଲା ମୁଁ ଭଗବାନ ସହିତ ସମ୍ପର୍କରେ ମୁଁ ଯୋଡ଼ି ହେଇଯାଇଛି। ଆଉ ଭଗବାନ ମୋତେ ଡାକନ୍ତି, ମୁଁ ତାଙ୍କୁ ଡାକିକିରି ତାଙ୍କ ସମ୍ପର୍କ ସହିତ ମୁଁ ମାନେ ବାନ୍ଧି ହେଇଯାଇଛି। ଭଗବାନ ଡାକନ୍ତି ସମ୍ପର୍କ ଯୋଡ଼ିବା ପାଇଁ, ଆପଣ ସମ୍ପର୍କ ରଖିବା ପାଇଁ ମଧ୍ୟ ମନର ବ୍ୟାକୁଳତା ରହିଥାଏ। ପ୍ରକୃତରେ ଦର୍ଶନ ସମ୍ପର୍କ ଯୋଡ଼ିବା ପାଇଁ ମନର ବ୍ୟାକୁଳତା ଆସିଲେ ହିଁ ପ୍ରଭୁ ଆସିଲେ ହିଁ ପ୍ରଭୁଙ୍କୁ ଦର୍ଶନ ମିଳେ। ଆଉ ତାଙ୍କର ଯୋଉ ନ ହେଲା ଯାଏ ସେ କେବେ ଦର୍ଶନ ଆପଣଙ୍କୁ ଦିଅନ୍ତିନି। ସେ ସମୟ ତାଙ୍କର ଆସିଲେ ହିଁ ଆପଣ ସମୟକୁ ସେ ଦର୍ଶନ ଦିଅନ୍ତି। ପ୍ରତି ଭକ୍ତର ସମୟ ରହିଛି। ନିଶ୍ଚିତ, ନିଶ୍ଚିତ। ସେ ସମୟ ନ ଆସିଲେ କୋଉ ଭକ୍ତ ତା ଭଗବାନ ପାଖକୁ କେବେ ବି ଆସିପାରନ୍ତିନି। ସେ ସମ୍ପର୍କ ଯୋଡ଼ି ହବ ଭଗବାନଙ୍କର ଆଶୀର୍ବାଦ, ଆମର ବି ସେତିକି ଭଗବାନ ସହିତ ସମ୍ପର୍କ ଯୋଡ଼ିଲେ ଭଗବାନ ପାଖକୁ ଆମେ ଆସିପାରନ୍ତି। ହଉ, ପ୍ରତି ମାସରେ ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଚାଲୁ, ଏ ଦର୍ଶନ କେତେ ପର୍ଯ୍ୟନ୍ତ ଯାଉଛି ପ୍ରଭୁ ଜାଣିଥିବେ, ଆପଣ ବି ଜାଣିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ